ଆପଣଙ୍କୁ ମଧ୍ୟ ହୋଲିର ଅଭିନନ୍ଦନ। ତେବେ ଦେଖନ୍ତୁ ଗୋଟେ ପ୍ରକାର କୁହାଯାଇପାରିବ ବଲାଙ୍ଗୀର ଜିଲ୍ଲା ଯୋଉ କଣ୍ଟାବାଞ୍ଜିର ନିର୍ବାଚନ ମଣ୍ଡଳୀର ବଙ୍ଗମୁଣ୍ଡାରେ ଗୋଟେ ପ୍ରକାର ହୋଲିର ମାହୋଲ ସେଇଟା ଦେଖିବାକୁ ମିଳିଛି। ଏଠି ଭଜନ କୀର୍ତ୍ତନ ଜଣାଣ ସହିତ ଗୋଟେ ପ୍ରକାର ହୋଲିର ମସଗୁଲ ଅଛନ୍ତି, କେଉଁଠି ଡିଜେ ସାଉଣ୍ଡ କହୁଛି ତ କେଉଁଠି କୀର୍ତ୍ତନରେ ମଧ୍ୟ ମସଗୁଲ ଅଛନ୍ତି। ସିଧାସଳଖ ଆମେ ଯୋଉ ବଙ୍ଗମୁଣ୍ଡାର ଅଛୁ ସିଧାସଳଖ ଆମେ ଆଲୋଚନା କରିବା କିଛି ଏଠାରେ ହୋଲିର ସେଲିବ୍ରେସନ କରୁଛନ୍ତି, କ'ଣ କହିବେ ଆଜି ହୋଲିର ସେଲିବ୍ରେସନ କରୁଛନ୍ତି? ଆଜି ତ ପୁରା ଆମର ଇଣ୍ଡିଆ ସାଙ୍ଗେ ବାହାର ଆଉଟ୍ ଅଫ୍ କଣ୍ଟ୍ରିରେ ବି ହୋଲି ସେଲିବ୍ରେଟ୍ କରୁଛନ୍। ଆର୍ ଆମେ ହିନ୍ଦୁ ସନାତନ ଯେତେ ଅଛୁ ଆମେ ଗର୍ବିତ ଅଛୁ, ପ୍ରାଉଡ୍ ଫିଲ୍ କରୁଛୁ। ତା ସାଙ୍ଗେ ଆମେ ବଙ୍ଗଟାରେ ସବୁ ହୋଲି ସବୁ ଜାଗାରେ ପାଳନ କରାହଉଛି। ଏଟା ରଙ୍ଗର ତିହାରେ ଇତିହାସକେ ଆମେ ମୌଜ ମଜଲି ସାଙ୍ଗେ ଭାଇଚାରା ଲିଭାବାର ହିସାବରେ ଆମେ ଆମର ହୋଲିକେ ପାଳନ କରୁଛୁ। ଆଜି ଆପଣ ହୋଲିରେ ସାମିଲ ହୋଇଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ? ଆଜି ଆମ ବଙ୍ଗଡ଼ାବାସୀ ବହୁତ ଖୁସି ଅଛୁ। ଏହି ପବିତ୍ର ହୋଲି ଅବସରରେ ଆମେ ନାନା ରଙ୍ଗ ପବିତ୍ର ଭାଇଚାରା ଓ ମୈତ୍ରୀ ସମସ୍ତଙ୍କୁ ଆଜିର ହୋଲି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ଆଜି ଆମର ବଙ୍ଗଡ଼ାରେ ବେଶୀ ଧୁମଧାମରେ ପାଳନ କରାଯାଉଛି ଆଉ ଭଲ ହିସାବରେ ପାଳନ କରାଯାଉଛି। ଅନ୍ୟ ଅଛନ୍ତି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜି ଆପଣ ହୋଲିରେ ସାମିଲ ହୋଇଛନ୍ତି, ଯୁବପିଢ଼ିଙ୍କୁ ଆପଣ କ'ଣ ମେସେଜ ଦେବେ? ଦେଖନ୍ତୁ ଆଜି ହୋଲି ପବିତ୍ର ପର୍ବ, ହୋଲି ହେଉଛି ଭାଇଚାରାର ପର୍ବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହୋଲି ଗୋଟେ ସମସ୍ତଙ୍କୁ ବାନ୍ଧି ରଖେ ଏବଂ ଭାଇଚାରାର ପର୍ବ। ଆଉ ଆମର ଯୁବବର୍ଗକୁ ଆମର ହୋଲିର ହୋଲି ଉପଲକ୍ଷେ ସେମାନେ ଆମ ଭାରତ ବର୍ଷକୁ ଆଗକେ ନେବେ ଆଉ ସେମାନେ ଭାରତ ବର୍ଷର ଭବିଷ୍ୟତ। ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆପଣ ହୋଲିରେ ସାମିଲ ହୋଇଛନ୍ତି ଏବଂ କେଉଁଠି ଡିଜେ ସାଉଣ୍ଡ ତ କେଉଁଠି କୀର୍ତ୍ତନ ଚାଲିଛି ଏବଂ ରାଧାକୃଷ୍ଣଙ୍କୁ ପରିକ୍ରମା କରାଯାଉଛି, ଆପଣ ବଙ୍ଗୁଡ଼ାରେ କ'ଣ ଅଛି? ସର୍ବପ୍ରଥମେ ବଙ୍ଗୁଣ୍ଡା ଗ୍ରାମବାସୀଙ୍କ ତରଫରୁ ଓଡ଼ିଶାବାସୀଙ୍କୁ ହୋଲିର ଶୁଭେଚ୍ଛା। ହୋଲିରେ ବହୁତ ଭଲ ଲାଗୁଛି, ଭାଇଚାରାର ସନ୍ଦେଶ ଅଛି ଆଉ ହୋଲି ରଙ୍ଗର ପର୍ବ ହଉଛି। ତାମାନେ ଆମ ଜୀବନରେ ସୁଖ ଦୁଃଖ ଯେକୌଣସି ମୁହୂର୍ତ୍ତରେ ବି ରଙ୍ଗରେ ବହୁତ ବହୁତ ଭୁବନେଶ୍ୱର ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ହୋଲିର ପର୍ବକୁ ସମସ୍ତେ ବେଶ ଉତ୍ସାହର ସହିତ ଖୁସିର ସହିତ ମନାଉଛନ୍ତି, ସମସ୍ତେ ମଧ୍ୟ ସେଠାରେ ଏକତ୍ରିତ ହୋଇଛନ୍ତି ହୋଲି ଖେଳିବା ପାଇଁ, ଆପଣ ନଜର ରଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।